ଲୋକ ବହୁତ ସଚେତନ ହେଇଗଲେନ, ଆଗର ଅପେକ୍ଷା ଏବେ ସବେ କନସିୟସ୍ ହେଇଗଲେନ। ନିଆଁକେ ଜଙ୍ଗଲରେ ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ଆଟେମ୍ପ ନିଆ ହେଉଛେ। ଗାଁ ଲୋକ ନିଜେ ଭଲେଣ୍ଟିୟର୍ଲି ଯାଇକିରି ବି ଲିଭଉଛନ୍, ଆଙ୍କୁ ବି ଖବର ଦେଉଛନ୍, ଡିପାର୍ଟମେଣ୍ଟ ବି ଆସିକିରି ନିଆଁ ଲିଭଉଛେ। ଆର୍ ଆମେ ଆଉ ଟିକେ ସଚେତନ କରବାର୍ ଲାଗି ଆମର ବଡ଼ ସାନ ଯେନ୍ମାନେ ପ୍ରଖ୍ୟାତ ଆମର ଗୁଡ଼ୁକା ବାଦ୍ୟକାର ତାଙ୍କର ନାଁ ବି ଅଛେ, ସେମାନଙ୍କୁ ଆମେ ଗାଁରେ ସବୁ ଗାଁକେ ଆମର ରେଞ୍ଜରେ ଆମର ବଲାଙ୍ଗୀର ରେଞ୍ଜରେ 20-22 ଗାଁରେ ଆମେ ପ୍ରୋଗ୍ରାମ କରିସାରିଲୁନ। ସମସ୍ତଙ୍କୁ ସଚେତନ କରାଉଛନ୍, ଜଙ୍ଗଲକେ ଯେମିତି ନିଆଁ ଦାଉରୁ ରକ୍ଷା କରବାର୍ ଲାଗି ସଚେତନ ଅଛନ୍। ଲୋକ ବି ଯାଇକି ଲିଭଉଛନ୍, ଆମର ଡିପାର୍ଟମେଣ୍ଟ ଆମର ଫାୟାର ପ୍ରୋଟେକ୍ସନ ପିଲା ବି ଅଛନ୍, ପିଲା ବି ଆସିକି ରାତାରାତି ବି ଆମେ ନିଆଁକେ କଣ୍ଟ୍ରୋଲ କରୁଛନ୍, ନିଆଁକେ ଲିଭଉଛନ୍। ହଁ, ବହୁତ ବହୁତ କମିଗଲାନ, ଗଲା ବର୍ଷ ତ ବିଲକୁଲ ହେନ୍ତି ପଏଣ୍ଟ ବି ନାଇଁ ଆସି ଆମର, ଆର୍ ଏ ବର୍ଷ ବି ଆରମ୍ଭ ହି ନାଇଁ ହେବାର। ଯେନେ ବି ଟିକେ ବି ଆମର ନଜରକୁ ଆସି ଆମକୁ ଖବର ପାଉଛୁଁ, ସାଙ୍ଗେ ସାଙ୍ଗେ ସେତାକେ ଆମେ ପ୍ରତିକାର କରୁଛୁଁ। ମୋ ନାଁ ଧ୍ରୁବ ବେହେରା, ଡୁଲକାସେରା। ହଁ, ଆମେ ତ ସଚେତନ ହେଲୁ 100%। ଆରୁ ଇନେ ଇଆଡ଼େ ନିଆଁ ଲଗାଲେ ବି ଆମେ ଜଙ୍ଗଲ ବିଭାଗକେ ତାମାନେ ଖବର ଦେମୁ, ଫୋନ୍ କରମୁ। ସଚେତନ ତ 100% ହେବେ ଆଜ୍ଞା। ରେଞ୍ଜରକେ ଆମେ ନିଆଁ ନୁଇଁ ଲାଗିଲେ ଖବର ଦେମୁ ଆଜ୍ଞା। ମୁଇଁ ଡୁଡ଼କାସିରା ନୀଳମଣି ବେରିଆ। ଆମେ ନିଆଁ ଲାଗ୍ଲା ପରେ ଆମେ ଯେନ୍ଟା ଛୋଟ କମ୍ ସେ ନିଆଁ ଲାଗ୍ଲେ ଆମେ ଲିଭେଇ ପାର୍ସୁଁ, ଆଉ ଅଧିକା ଲାଗ୍ଲେ ଆମେ ପରିବାରକେ ଆମେ ଫୋନ୍ କରିକିରି ଖବର ପଠାସୁଁ ଆଜ୍ଞା। ମନେ ସଚେତନ ହେଉଛି।